ପ୍ଲସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାରିଖ 7 ଅକ୍ଟୋବର 2024 ସୋମବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ପୂର୍ବରୁ କହି ରଖିବି, ନୂଆକରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର। ତେବେ ପ୍ରଥମରେ ରହିଛି, ପାର୍ବଣରେ ଯାତ୍ରୀ ଭିଡ଼ ଏଡ଼ାଇବାକୁ ରେଳବାଇର ପ୍ରୟାସ, ବିଭିନ୍ନ ସ୍ଥାନକୁ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣ ସମୟରେ ଟ୍ରେନ୍ ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଦ୍ୱାରା ଦେଶର ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାତାୟତ ପାଇଁ ପୂଜା ସ୍ପେଶାଲ୍ ଟ୍ରେନ୍ ଚଳାଚଳର ଯୋଜନା କରାଯାଇଛି, ଯାହା ନଭେମ୍ବର 2024 ଶେଷ ସପ୍ତାହ ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ପଦକ୍ଷେପରେ ପୂର୍ବତଟ ରେଳପଥ ଯାତ୍ରୀମାନଙ୍କ ସୁବିଧାଜନକ ଯାତ୍ରା ବିକଳ୍ପ ସୁନିଶ୍ଚିତ କରିବା ଲକ୍ଷ୍ୟରେ ପୂଜା ଛୁଟି ସମୟରେ 5,32,000 ଅଧିକ ଅତିରିକ୍ତ ଯାତ୍ରୀ ପରିବହନ ପାଇଁ ଲକ୍ଷ୍ୟ ରଖିଛି। ହଟିବ ବିଜେପି ସରକାର, ଆସିବ କଂଗ୍ରେସ ସରକାର। ଇଣ୍ଡିଆ ଟିଭିର ଆକଳନ ଅନୁଯାୟୀ ହରିୟାଣାରେ କଂଗ୍ରେସ ସରକାର ବଢ଼ିବ। କଂଗ୍ରେସକୁ 44ରୁ 54 ଆସନ ମିଳିବ, ଯେତେବେଳେ କି ବିଜେପିକୁ 19ରୁ 29 ଆସନ ମଧ୍ୟରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଅନ୍ୟ ଦଳଗୁଡ଼ିକୁ 5ରୁ 16 ଆସନ ମିଳିବାର ସମ୍ଭାବନା ରହିଛି। ମାଟ୍ରିଜ୍ର ଆକଳନ ଅନୁଯାୟୀ ବିଜେପିକୁ ହରିୟାଣାରେ 18ରୁ 24 ଆସନ ମିଳିବାର ଥିବାବେଳେ କଂଗ୍ରେସକୁ 55ରୁ 62 ଆସନ ମିଳିବ ବୋଲି ଆକଳନ କରାଯାଇଛି। ପିଏମ୍ ଇଣ୍ଟର୍ଣ୍ଣସିପ୍ ଯୋଜନା, ପ୍ରତିମାସରେ 5,000 ଟଙ୍କା ପାଇବେ ଯୁବକ, ଜାଣନ୍ତୁ କିପରି କରିବେ ରେଜିଷ୍ଟ୍ରେସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବପିଢ଼ିକୁ ରୋଜଗାର ଦେବାକୁ ଆରମ୍ଭ କରିଛନ୍ତି ପିଏମ୍ ଇଣ୍ଟର୍ଣ୍ଣସିପ୍ ଯୋଜନା। ଚଳିତ ବର୍ଷ କେନ୍ଦ୍ର ବଜେଟ୍ 2024-25 ଉପସ୍ଥାପନ କରୁଥିବା ବେଳେ ଇଣ୍ଟର୍ଣ୍ଣସିପ୍ ଯୋଜନା ବିଷୟରେ ଘୋଷଣା କରିଥିଲେ ମୋଦି। ପିଏମ୍ ଇଣ୍ଟର୍ଣ୍ଣସିପ୍ ଯୋଜନା କ'ଣ ଏବଂ ଏହି ଯୋଜନା ମାଧ୍ୟମରେ ଯୁବକମାନେ କିପରି ରେଜିଷ୍ଟ୍ରେସନ କରିପାରିବେ ସେ ନେଇ ଆଲୋଚନା କରିଥିଲେ। ହେଲେ ଯୁବପିଢ଼ିଙ୍କ ପାଇଁ ଏହି ଯୋଜନା କେମିତି କାମ କରିବ ତାହା ବିଷୟରେ ଜାଣିବା ଜରୁରୀ। ଏହି ଯୋଜନା ଅନୁଯାୟୀ 1 କୋଟି ଯୁବକ 5 ବର୍ଷ ମଧ୍ୟରେ ଲାଭ ପାଇବେ। ଯୁବକମାନଙ୍କୁ ଶ୍ରେଷ୍ଠ 500 କମ୍ପାନୀରେ ଇଣ୍ଟର୍ଣ୍ଣସିପ୍ ଯୋଗାଇ ଦିଆଯିବ, ଯେଉଁଠାରେ ସେମାନଙ୍କୁ ମାସକୁ 5,000 ଟଙ୍କା ଇଣ୍ଟର୍ଣ୍ଣସିପ୍ ଭତ୍ତା ପ୍ରଦାନ କରାଯିବ। ଚୟନିତ ପ୍ରତିଯୋଗୀଙ୍କୁ ସରକାରଙ୍କଠାରୁ ମାସିକ 4,500 ଟଙ୍କା ଷ୍ଟାଇପେଣ୍ଡ ପାଇବେ ଏବଂ କମ୍ପାନୀଗୁଡ଼ିକ ଅତିରିକ୍ତ 500 ଟଙ୍କା ପ୍ରଦାନ କରାଯିବ। ନୂଆ ଢାଞ୍ଚାରେ ହେବ ଯୁକ୍ତ 2 ପରୀକ୍ଷା, ପ୍ରଶ୍ନପତ୍ରରେ ସଂକ୍ଷିପ୍ତ ପ୍ରଶ୍ନ ପାଇଁ ସଂଖ୍ୟା ବଢ଼ିବ। ନୂଆ ପାଟର୍ନରେ ହେବ +2 ପରୀକ୍ଷା, ଏ ନେଇ ପ୍ରଶ୍ନପତ୍ର ପରୀକ୍ଷା ସୂଚୀର ରୂପରେଖ ରଖିଛି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉପରେ ଅଧିକ ଫୋକସ୍ ରହିବ। ଚଳିତ ବର୍ଷ 100 ମାର୍କ ପରୀକ୍ଷାକୁ 2 ପର୍ଯ୍ୟାୟରେ ଦେବେ ଛାତ୍ରଛାତ୍ରୀ। ଏବେ ଫର୍ମ ଫିଲ୍ଅପ୍ ଚାଲିଥିବାରୁ 75% ଉପସ୍ଥାପନକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପାଟର୍ନରେ ହେବ ବଡ଼ ପରିବର୍ତ୍ତନ। ଏଥର 10 ମାର୍କ ବଦଳରେ ଆସିବ 5 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବିଜ୍ଞାନ ଭଳି ପରୀକ୍ଷାରେ ମଧ୍ୟ ସର୍ବାଧିକ 5 ମାର୍କର ପ୍ରଶ୍ନ ପଡ଼ିବ। ଏହାସହ 1 ମାର୍କ 2 ମାର୍କ ଓ 3 ମାର୍କର ପ୍ରଶ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ଯାହାଫଳରେ ପିଲାମାନେ ଅଧିକ ମାର୍କ ରଖିବାରେ ସକ୍ଷମ ହେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଏବେ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପିଏମ୍ କିସାନ ଯୋଜନାରେ ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା ଆମର ଲକ୍ଷ୍ୟ, କହିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମ୍ଠାରେ ପିଏମ୍ କିସାନ ସମ୍ମାନ ନିଧିର 18ତମ କିସ୍ତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଶର 9,40,00,000 କୃଷକଙ୍କୁ 20,000 କୋଟି ଟଙ୍କାରୁ ଅଧିକ ଅର୍ଥ ହସ୍ତାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ରାଜ୍ୟର କୃଷକମାନେ ଡବଲ ଫାଇଦା ପାଉଛନ୍ତି। ଆମ ସରକାରରେ ସବୁ ନିର୍ଣ୍ଣୟ ଓ ନୀତି ବିକଶିତ ଭାରତ ଗଠନକୁ ଆଖି ଆଗରେ ରଖି ଗ୍ରହଣ କରାଯାଉଛି। ଆମର ଏହି ନୀତି ଓ ନିର୍ଣ୍ଣୟ ସମାଜର ବଞ୍ଚିତ ଶ୍ରେଣୀକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରୁଛି। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ହଂଚରଣ ମାଝୀ କହିଥିଲେ ଯେ ପିଏମ୍ କିସାନ 18ତମ କିସ୍ତି ପ୍ରଦାନ ଉତ୍ସବକୁ ସାରା ଦେଶ ପିଏମ୍ କିସାନ ଉତ୍ସବ ଦିବସ ରୂପେ ପାଳନ କରୁଛି। ଏହି ଯୋଜନା ମାଧ୍ୟମରେ ବର୍ଷକୁ 3 କିସ୍ତିରେ 6,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। କୃଷକଙ୍କ ବିକାଶ ଓ ଦାରିଦ୍ର୍ୟ ହ୍ରାସ କରିବାର ଦାୟିତ୍ୱ ତ୍ୱରାନ୍ୱିତ କରିବା ନିମନ୍ତେ କେନ୍ଦ୍ର ସରକାର ଏହି ଯୋଜନାର ଆରମ୍ଭ କରିଥିଲେ। ପାର୍ବଣ ବେଳେ ପରିବା ଦର ବଢ଼ାଇଛି ଗ୍ରାହକଙ୍କ ଚିନ୍ତା, ଟମାଟୋ ଟପିଲା 100। ସବୁ ପରିବା ଦର ହୁ ହୋଇ ବଢ଼ି ଚାଲିଥିବା ବେଳେ 100 ଟଙ୍କାରେ ପହଞ୍ଚିଲାଣି ଟମାଟୋ କିଲୋ। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି କିଲୋ ଟମାଟୋ, ଆକାଶ ଛୁଆଁ ପରିବା ଦର। ସବୁ ପରିବା ଦର ହୁ ହୋଇ ବଢ଼ି ଚାଲିଛି, ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି ଟମାଟୋ। ପାର୍ବଣ ବେଳେ ପରିବା ଦର ବଢ଼ିବା ଗ୍ରାହକଙ୍କ ଚିନ୍ତାକୁ ବି ବଢ଼ାଇ ଦେଇଛି। କିଛି ମାସ ପୂର୍ବରୁ ମଧ୍ୟ ଟମାଟୋ ଦର 100 ଟପିଥିଲା, ପୁଣି ଥରେ ସମାନ ସ୍ଥିତି ଦେଖିବାକୁ ମିଳିଛି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପନିପରିବା ଯେମିତିକି ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଛି। ପାର୍ବଣ ବେଳେ ଆକାଶ ଛୁଆଁ ପରିବା ଦର ଖାଉଟିଙ୍କୁ ଚିନ୍ତାରେ।